ପାପୁନ୍ ଦେଖନ୍ତୁ ସ୍କୁଲରୁ ପଳେଇ ଆସିଲାଣି, ଆସୁ ଆସୁ ତା ଦେଖୁଥିବ ଟି ଭି ଲାଗିଯାଇଛି। ତ ଆଜି ଭାତ ମାନେ ଦ୍ୱିପହର ଖାଇବାର ଦେଖନ୍ତୁ, ଏଠି ଆଳୁ ପାଗ, ଶାଗ ଭଜା, ଗୋଟେ କୋବି କଷା, ଆଉ ଏଇଟା ହେଉଛି ଫୁଲକୋବି, ଆଳୁ ଝୁଡ଼ୁଙ୍ଗର ଗୋଟେ ଭଜା, ଏଇଟା ଟିକିଏ କମଳା ପାଗ କରିନେବା, ଆଉ ଏଇଟା ହେଉଛି ସବୁଠୁ ବେଷ୍ଟ ମାନେ କାର୍ତ୍ତିକ ମାସ ସାରା ଖିଆ ହେଇନଥିଲା, ଯେଉଁଟାକି ବାଇଗଣ ଟମାଟୋର ପୋଡ଼ା ହେଇକି କଞ୍ଚା ଲଙ୍କା ଟିକିଏ ଭଲସେ ପଡ଼ିକି ଗୋଟେ ଦଳା ହେଇଛି, ଆଉ ଏଇଟା ହେଉଛି ସଜ ଭାତ, ପଖାଳ ଭାତ ନାହିଁ, ସଜ ପଖାଳ ଭାତ। ତ କେଉଁମାନେ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ, ଆମେ ଫିନିଶ୍ କରିନେବା, କାରଣ ସାଙ୍ଗ ହେଇକି ପଖାଳ ଖାଇବାର ଗୋଟେ ମଜା ଥାଏ। ପାପୁନ୍ ମୁଁ ତ ଥଣ୍ଡା ହେଇଯାଇଯାଉଥିଲା, ଖାଲି ଶୁଣ ଶୁଣ ହେଉଛି ପାପୁନ୍, ପାପୁନ୍ ବହିପତ୍ର କ'ଣ ସାର ପକାଡ଼ି ଚିରି ଦେଇଛନ୍ତି ସେ କଥା କହୁଛି ବସିକି, ତ ଦେଖୁଥିବେ, ଚାଲନ୍ତୁ ଖାଇନେବା, ଆଉ ଡେରି କରିବାନି, ବେଗି ଖାଇଦେବା, ଝିଅ ପାଇଁ ବାଡ଼ି ତ ଦେଇଛି, ଝିଅ ଆସିଲେ ତାହେଲେ ସେ ଖାଇବ। ୱେଲକମ୍ ବ୍ୟାକ୍ ମାଇ ଚ୍ୟାନେଲ ସାଙ୍ଗମାନେ, ଆଜି ଚିକେନ୍ ପକୋଡ଼ା କରିବା ଦେଖୁଥିବେ। ଚିକେନ୍ ମଣ୍ଡି ଭଲ ଭାବେ ଧୋଇକି ରଖିଦେଇଛି, କେବଳ ମାଂସ ମାଂସ ପିସ୍ ନେଇଛି, ଆପଣମାନଙ୍କୁ ଯାହାକୁ କଣ୍ଟା କଣ୍ଟା ପିସ୍ ନେଇପାରିବେ, କିନ୍ତୁ ମୁଁ ଏଠି କୌଣସି କଣ୍ଟା କଣ୍ଟା ପିସ୍ ନେଇନି, ବସ୍ ଗୋଟେ ଦୁଇଟା ଯଦି ଏମିତି ଯାଇଥିବ କଣ୍ଟା କଣ୍ଟା ପିସ୍, ନହେଲେ ପ୍ରାୟତଃ ସବୁ ମାଂସ ମାଂସ ପିସ୍ ନେଇଛି। ତ ଏଠି ଚାଲନ୍ତୁ ରେଡ଼ି କରିନେବା, ଦେଖନ୍ତୁ ଏଇଟା ହେଉଛି ଅଦା ରସୁଣ ଆଉ ବାକି ଲଙ୍କା କିଛିଟା ପକାଇକି ମୁଁ କେମିତି ବାଟି ଦେଇଛି ତା'ର ପେଷ୍ଟ, ହଳଦୀ ଗୁଣ୍ଡ ଟେଷ୍ଟ ଅନୁଯାୟୀ କିଛି ଲୁଣ। ତ ବାକି ମୁଁ ଏଠି କ'ଣ କରିଛି ନା, ଏଠି କାଶ୍ମୀରୀ ଚିଲି ପାଉଡ଼ର ଅଳ୍ପ ଟିକିଏ ଦେଇଛି, କାରଣ କାଶ୍ମୀରୀ ଚିଲି ପାଉଡ଼ର ତ ଜାଣିଥିବେ ରାଗ ହୁଏନି, ବାସ୍ ଅଳ୍ପ ଟିକିଏ ଏମିତି ଦେଇଦେଇଛି। ଆଉ ଏଠି ଦେଇଛି କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ। ତ ଚାଲନ୍ତୁ ଏକୁ ଆଗ ଭଲସେ ମିକ୍ସ କରିନେବା, ତାପରେ କର୍ଣ୍ଣଫ୍ଲୋର ଦେଇ ମିକ୍ସ କରିବା। ଫାଷ୍ଟ ଏସବୁକୁ ଆଗ ଭଲ ଭାବରେ ସବୁଆଡ଼େ ମସଲାଟାକୁ ମିଶାଇଦେବା। ଦେଖୁଛେ ଭଲ ଭାବେ ତ ମିଶାଇଦେଲି, ତ ଏଠି କ'ଣ କରିବି ନା, ମୁଁ ଏଠାରେ ଏବେ କର୍ଣ୍ଣଫ୍ଲୋର ଦେଇକି ଭଲ ଭାବେ ମିଶାଇକି ତାକୁ ମ୍ୟାରିନେଟ୍କୁ ଟିକିଏ ସମୟ, ଆପଣ ଯଦି ଚାହିଁବେ ଏମିତି ମସଲା ଦେଇକି ରଖିଦେବେ, କଲାବେଳକୁ ମ୍ୟାରିନେଟ୍ ମାନେ ଯେତେବେଳେ ଛାଣିବାକୁ ସେତେବେଳେ କ'ଣ କରିବେ ନା କର୍ଣ୍ଣଫ୍ଲୋର ଦେଇ ଛାଣିପାରିବେ। ତ ମୁଁ ଏଠି ମସଲା ଦେଇକି ତାକୁ ରଖିଦେଇଛି, ଆଉ କର୍ଣ୍ଣଫ୍ଲୋର ଅଳ୍ପ ଦେଇକି ତାକୁ ରଖିଦେବି, ଯେତେବେଳେ କରିବି ଆଉ ଟିକିଏ ଦେବି। ତ ଦେଖନ୍ତୁ ଦେଖନ୍ତୁ ଏଠି କିଛି କର୍ଣ୍ଣଫ୍ଲୋର ମୁଁ ଦେଇ ନେଇଛି, ଚାଲନ୍ତୁ ତାକୁ ଭଲ ଭାବରେ ମିଶାଇଦେବା। ଚାମଚ ଅପେକ୍ଷା ହାତରେ ହିଁ ମିଶାଇଲେ ସେଟା ଚାରିଆଡ଼େ ଭଲ ଭାବରେ ମିଶିଯାଏ, ମୋତେ ସେମିତି ଫିଲ୍ ହୁଏ, ତ ଆପଣଙ୍କୁ ଯେମିତି ବି ସୁବିଧା ଆପଣ ସେମିତି କରିପାରିବେ। ଦେଖିଲେ ତ ଏକୁ କ'ଣ କରିବି ନା, ମୁଁ କିଛି ସମୟ ଟିକିଏ ରଖିଦେବି, ଟିକିଏ ସେସବୁ ମସଲା ଆଉ ବାକି କର୍ଣ୍ଣଫ୍ଲୋର ଯେଉଁ ଲାଗିଛି ସବୁ ଏମିତି ଗୁଳିଆ ଗୁଳି କରିଛି, କିଛି ସମୟ ଆସିକି ଏମିତି ରେଷ୍ଟ ନେଇଯାଉ, ତାପରେ ଯେତେବେଳେ ମୁଁ ଛାଣିବି ନା ଅଳ୍ପ ଟିକିଏ କର୍ଣ୍ଣଫ୍ଲୋର ଆଉ ପକାଇବି, କାରଣ ଦେଖୁଥିବେ ଏଇଟା ତ ବେଶୀ ମାନେ ପାଣି ଅଛି, କର୍ଣ୍ଣଫ୍ଲୋର ପାଇନି, ତ ଆଉ ଟିକିଏ କର୍ଣ୍ଣଫ୍ଲୋର ପଡ଼ିବ, ତାପରେ ସେତେବେଳେ ମୁଁ ଦେଖାଇବି କେମିତି କ'ଣ କରୁଛି। ଦେଖନ୍ତୁ ଏଠି ତେଲ ଗରମ କରିନେଇଛି, ଚାଲନ୍ତୁ ଏଥିରେ ଆଉ ଟିକିଏ କର୍ଣ୍ଣଫ୍ଲୋର ମିଶାଇକି, ମୁଁ କହିଥିଲି ଆପଣଙ୍କୁ ରଖିଦେଲା ପରେ ଟିକିଏ କର୍ଣ୍ଣଫ୍ଲୋର ମିଶାଇବି, ଚାଲନ୍ତୁ ମିଶାଇଦେବା, ତାପରେ ଆମେ ଛାଣିବା, ତେଲଟା ଆମର ଗରମ ହେଲାଣି, ଏକାଥରେ କହିବେ ବେଶୀ ମିଶାଇଦେବିନି, କାହିଁକିନା ବେଶୀ ହେଇଯାଇପାରେ, ଅଳ୍ପ ଅଳ୍ପ ଟିକେ ଟିକେ ମିଶାଉଥିବେ। ତ ଦେଖିବେ ଆମର କର୍ଣ୍ଣଫ୍ଲୋର ଏବେ ଭଲ ଭାବରେ ମିଶିଗଲା, ସିଆଡ଼େ ତେଲ ବି ମୋର ଗରମ ହେଇଗଲାଣି, ଏବେ କାମ ହେଲା ଆମର ଛାଣିବା। ହଁ ଆଉ ଗୋଟେ ଜିନିଷଟି ଆପଣଙ୍କୁ କହିବି, ଆପଣ ଯେଉଁମାନେ ଚାହିଁବେ କଲର୍ ଏଠି ଦେଇପାରିବେ, ମୁଁ ଏଠି କଲର୍ର କୌଣସି କଲର୍ ଅଛି ମୋ ପାଖେ, କିନ୍ତୁ ମୁଁ ଘରେ ଯେବେ କଲର୍ ୟୁଜ୍ କରେନି ଏଥିପାଇଁ ଯେ ଏଇଟା ଛାଣିଦେଲା ପରେ ଅଟୋମେଟିକ୍ ସେଇଟା ରେଡ଼୍ ଦେଖାଯାଏ, ତ ମୁଁ ସେଥିପାଇଁ ଘରେ କୌଣସି କଲର୍ ଦିଏନି, ଆପଣମାନେ ଚାହିଁବେ ଦେଇପାରିବେ। ଦେଖନ୍ତୁ ତେଲ ମୋର ଗରମ ତ ହେଲାଣି ଲାଗୁଛି, ସାର୍ ଦେଖିବା ହେଇଛି ନା ନାହିଁ, ଆଉ
तो एमती ही कलर आसे जाए तो घरे के भी कलर यूज करेनि चाहिए यूज करें मार्केट स्टाइल पूरा देखा चाहते तो निर्णय कलर यूज करें देखते टे मो कलर मुझे कल आपको देखा भल लगे तो कलर भल भाव मिसाइद तो चलते ये कलर दे कलर आसगला मार्केट भाई चिकेन पकोड़ा तो आपन को खुशी आप कलर दे पारे नहीं तो बिना कलर भी करें कहीं बिना कलर एमती ही आसे देखो ये आसे बिना कलर आप देखिए आपस तो जापे खाइबार कौन सी टेस्ट पसंद बस कलर देखा कथा ही से इम्पोर्टेंट जोटा देखने ही आट्राक्टिव लगे खाइबा को देखिए देखुरा चिकेन पकोड़ा पूरा दुकान स्टाइल टमाटो चप तो कमी कौन चिकेन टाइम पकोड़ा निर्भर टमाटो कहते हैं।